ସକାଳୁ ସକାଳୁ ବାହାରି ପଡ଼ିଲୁ ସାଙ୍ଗମାନଙ୍କର ଫ୍ୟାମିଲି ପିକନିକରେ। ସେଠାକୁ ଯାଇକି ମଜା କରିବୁ ଏକା ସାଥିରେ। ବୌଦ୍ଧ ଜିଲ୍ଲାର ଡମରଘାଟରେ ପିକନିକ କରିବାକୁ ସ୍ଥିର କଲୁ। ଦେଖନ୍ତୁ ଯାଉ ଯାଉ ସ୍ନାକ୍ସ ଧରି ଖାଇବା ହେଇଗଲାଣି ଚାଲୁ। ଖାଇବାରେ ପ୍ରସ୍ତୁତ ହୋଇଥିଲା ଭାତ, ଡାଲି, ପନିର ଚିଲି, ଛତୁ ତରକାରୀ, ଖଟା, କ୍ଷୀରି, ସାଲାଡ ଆଉ ସବୁଠୁ ସ୍ପେଶିଆଲ ମଟନ ଝୋଳ। ମଟନ ଦେଖି ଆମର ବହିଗଲାଣି ଲାଳ। ସମସ୍ତଙ୍କର ମନ ଲାଗିଯାଇଛି ମଟନରେ। ମଟନ ରେଡି ହେବାର ଦେଖୁ ଦେଖୁ ମାଗିଦେଲେଣି ଦନାରେ। ନୂଆ ନୂଆ ସାଙ୍ଗ ପାଇ ଭାରି ଖୁସି ହେଲୁ। ଖାଇବା ରେଡି ହେଲାଣି ଦେଖି ଖାଇବା ପାଇଁ ବସି ପଡ଼ିଲୁ। ସମସ୍ତେ ଖାଇବାରେ ଲାଗି ଯାଇଛନ୍ତି, ମୋ ଭିଡିଓକୁ କେହି ଦେଖୁନାହାନ୍ତି। ପୁଅ ପିଲାମାନେ ତଳେ ବସି ଖାଇବା ଷ୍ଟାର୍ଟ କଲେ। ଗୋଲ ଟେବୁଲ ପରି ବସି ଖାଇବାକୁ ଭାରି ଏନ୍ଜୟ କଲେ। ଚିଲର ପାର୍ଟିଙ୍କର ଖେଳ ଚାଲିଥିଲା। 25 ବର୍ଷର ଫ୍ରେଣ୍ଡସିପକୁ କେକ୍ କାଟି ସ୍ୱାଗତ ଜଣାଗଲା। ବର୍ଷକୁ ଥରେ ଏମିତି ବଣଭୋଜି କରନ୍ତୁ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ଶେଷରେ ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦେବା। ଜୟ ଜଗନ୍ନାଥ।